ଶିଥିଳ ପଡ଼ିଯାଇଥିବା ଶରୀର ବଖାଣୁଛି ପୁଅ ମାରିଥିବା ମାଡ଼ର ଯନ୍ତ୍ରଣା। କାନ୍ଦି କାନ୍ଦି ପଚାରୁଛି ବୁଢ଼ା ବାପାଟି, ଏଇ ବୟସରେ କେମିତି ଖଟି ପଇସା ରୋଜଗାର କରିବେ, ଆଉ ନ ଖଟିଲେ ପୁଅର ମରଣାନ୍ତକ ମାଡ଼। ଏଇ ଦେଖୁନାହାନ୍ତି କେମିତି ଶରୀର ସାରା କ୍ଷତ ଚିହ୍ନ। ଶରୀରର କ୍ଷତ ବି କହୁଛି କେତେ ବେଇମାନ ଥିଲା ସେଇ ଜନ୍ମକଲା ପୁଅ, ଯିଏ ଜନ୍ମଦାତାକୁ ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲିଥିଲା। ଇଏ ସେଇ ବାପା ଯିଏ ଦିନରାତି ଏକ କରି ପୁଅକୁ ମଣିଷ କରିଥିଲେ। ଇଏ ସେଇ ବାପା ଯିଏ ବୃଦ୍ଧ ବୟସ ପର୍ଯ୍ୟନ୍ତ ପରଦୁଆରେ କାମ କରି ନିଜ ପେଟକୁ କାଟି ଘର ପରିବାର ପ୍ରତିପୋଷଣ କରୁଥିଲେ, ଆଉ ଏବେ ବୟସର ଅପରାହ୍ନରେ ପୁଅ ପାଖରୁ ମାଡ଼ ଖାଇ ଘର ଛାଡ଼ି ପର ଦୋକାନ ବାରଣ୍ଡାରେ ଦିନ କାଟୁଥିବା ବେଳେ ପୁଣି ପୁଅ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ବୃଦ୍ଧ ବାପା। ଏ ଅବସ୍ଥାରେ ପୁଅ କଥା କହିଲେ ହାତ ଯୋଡ଼ି କହୁଛନ୍ତି, ମୋତେ ଯାହା କରୁଛନ୍ତି କରନ୍ତୁ, ଘରକୁ କିମ୍ବା ପୁଅ ପାଖରେ ଛାଡ଼ନ୍ତୁନି, ସିଏ ମୋତେ ଜୀବନରୁ ମାରିଦେବ। ଘଟଣା ଘଟିଛି ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଜାନୁଗଞ୍ଜ ଅଞ୍ଚଳରେ। ମୋତେ ସେ କାଲା କାଲା ତା ସଙ୍ଗେ ସଙ୍ଗେ ତା ପୁଅଟାକୁ ତା ଭାଣିଜାଟାକୁ କାଢ଼ିଛି, ସିଏ ବି ସେଇଟା ବୁଲୁଛନ୍ତି। ଏଇ ଅବସ୍ଥା କ'ଣ କରିବା, ସେଠିକି ଦୁଇବାର ବୁଲେଇ କହିକି ମୋତେ ନେଇଗଲା, ନେଇଯାଇକି ମାରିଲା ଯେ ଆଉ କହି ଆଣି ପଳେଇଲି, ପୁଣି ବାରେ ଆସି କହିକି ନେଇଗଲା, ପୁଣି ମାରିଲା, ମାରିଲାରୁ ପଳେଇ ଆସିଲି। ଏଇଠି ଆସି ରହିନି, ଆଜି ପାଖରେ ଶୁଣା ପଡ଼ିଲାନି, ଏଇଠି ଆଜି ପାଖରେ ରହିନି, ରହିକରି ଏଇ ମୋ ପେଟକୁ ଯିଲା ଦାନ ଦେଲା ବାବା, ପୁଣି ଆସିକି ନେଇଗଲା, ପୁଣି ମାରିଲା। ଆପଣ କେଉଁଠି ରହୁଛନ୍ତି? କେଉଁଠି? ଜାନୁଗଞ୍ଜରେ ଘରେ ଥିଲେ, ସେତେବେଳେ ତା ମା ଥିଲାନି, ଆଉ ଘରେ କିଣି ନାହାନ୍ତି, ତିନିଟା ଚାରିଟା ବୋଉ ତାର ସବୁ କିଏ କୁଆଡ଼େ ପଳେଇଛନ୍ତି। ଗୋଟିଏ ବୋଉ ଥିଲା, ସେ ଗୋଟିକ ବୋଉ ସେଠି ସେ ରହୁଥିଲା, ଯଦି ରହୁଥିଲା ତାକୁ ମରାଧରା କଲା, ସିଏ ବି ସେ ଛାଡ଼ିକି ପଳେଇଲା, ବୁଲୁଛନ୍ତି ମାଆ ପୁଅ ସେ ଦୁଇ ଜଣ ଯାଙ୍କ ବୁଲୁଛନ୍ତି। ମୋତେ ବି ମାରିଲା, ମୁଁ ବି ଏଇଆ ପରିସ୍ଥିତି, ମୋର ଏଇ ହେଉଛି ପୁଅ, ଏଇ ମୋ କର୍ମ କରିବ, ଏଇ ମୋ ଧର୍ମ କରିବ, ସବୁ କରିବ, ଏଇ ମୋ ପୁଅ, ମୋର ପାଣି ମଧ୍ୟ ଦେବ, ସେଠିକି ମୁଁ ଆଉ ଯିବି ନାହିଁ। ସର୍ପ ଜନ୍ମ ଦେଲୁ ମୋତେ, ସ୍ୱଭାବ ଜାଣିବି କେମନ୍ତେ, ସର୍ପ ହୋଇକି ଯେତେବେଳେ ଚୋଟ ମାରିସାରିଲେଣି, ବାପ ହୋଇକରି ମୋ ପୁଅ ତିନି ସାଙ୍ଗେ ମୋତେ ଚୋଟ ମାରିସାରିଲେଣି, ସେ ପୁଅକୁ ଆଉ ବିଶ୍ୱାସ ଅଛି ମୋର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାହାଞ୍ଜ ଗାଁର ନଗେଶ୍ୱର ମଲ୍ଲିକ ଦୀର୍ଘ ବର୍ଷ ହେବ ଜାନୁଗଞ୍ଜରେ ଏକ ମେସ୍ରେ ରହି ରୋଷେଇ କରୁଥିଲେ, ଉପାର୍ଜିତ ଟଙ୍କା ଘରକୁ ପଠାଉଥିଲେ। ପରିଣତ ବୟସରେ କାମ କରିନପାରି ଘରକୁ ଫେରିଆସିଲେ, କିନ୍ତୁ ଘରେ ପୁଅ ବିଭୂତି ବାପାଙ୍କୁ କାମ କରି ଟଙ୍କା ଆଣିବା ପାଇଁ କହି ବାରମ୍ବାର ମାଡ଼ ମାରିବା ଯୋଗୁଁ ଘର ଛାଡ଼ିଥିଲେ ନାଗେଶ୍ୱର। କାମ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନଥିବାରୁ ମେସ୍ ନିକଟର ଏକ ଦୋକାନରେ ଥିବା ବାରଣ୍ଡାରେ ସେ ରହୁଥିଲେ। ଦୋକାନ ମାଲିକ ତାଙ୍କ ଖାଦ୍ୟପେୟର ବ୍ୟବସ୍ଥା କରୁଥିଲେ, କିନ୍ତୁ ବାପ ଟଙ୍କା ନ ପଠାଇବାରୁ ପୁଅ ଆସି ଦୋକାନ ବାରଣ୍ଡାରେ ଶୋଇଥିବା ବାପାକୁ ନିସ୍ତୁକ ମାଡ଼ ମାରିଥିଲେ। ଦୋକାନ ମାଲିକ ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିଛନ୍ତି। ପ୍ରାୟ ଚାରିଦିନ ହେବ ମେଡିକାଲରେ ଭର୍ତ୍ତି ହୋଇଥିବା ନାଗେଶ୍ୱର ପୁଅ ଭୟରେ ଥାନାରେ ଏତଲା ଦେଇନଥିଲେ ମଧ୍ୟ ମାଲିକ ସୁଶାନ୍ତ ଦାସ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନାଗେଶ୍ୱର କୁଆଡ଼େ ଯିବେ ପଚାରିବାରୁ ହାତ ଯୋଡ଼ି କହୁଛନ୍ତି, ଯୁଆଡ଼େ ନେଉଛନ୍ତି ନିଅନ୍ତୁ, କିନ୍ତୁ ମୋ ଘରକୁ ନିଅନ୍ତୁନି କିମ୍ବା ମୋ ପୁଅ ପାଖରେ ଛାଡ଼ନ୍ତୁନି, ନଚେତ୍ ପୁଅ ମୋତେ ଜୀବନରୁ ମାରିଦେବ। ତାଙ୍କ ପୁଅ ସ୍ତ୍ରୀ ସବୁ କହିଲେ ଜମି ସବୁ ଆମ ନାଁରେ କରିଦେ, ଏ ବୁଢ଼ା ପାଖରେ କିଛି ଜମି ବି ନାହିଁ। ଆଉ ତାପରେ ଯେତେବେଳେ ଦେଖିଲେ ୟା ପାଖରେ କିଛି ନାହିଁ, ତାକୁ ମାରଧର କଲେ, ଫେରେ ଆସିକି ଆମ ପାଖରେ ଶରଣ ପଶିଲେ, ଆମର ତ ଘର ନାହିଁ, ଦୋକାନ ବାରଣ୍ଡାରେ ସେ ପଡ଼ିକି ରୁହନ୍ତି, ଆମେ ତାକୁ ଖାଇବା କିନ୍ତୁ ଦେଇଦେବୁ। ଆଉ ତାପରେ ଆମେ ଥିଲେ ସେତେବେଳେ ଆମେ ନଥିବା ଅବସ୍ଥାରେ ମୁଁ ମାର୍କେଟ୍ ଯାଇଥିଲି, ଆସିକି ତାଙ୍କ ପୁଅ ମାରଧର ପୁରା ଇଞ୍ଜର୍ଡ଼ କରିଦେଇଛି, ଆଉ ସିଏ ବୁଢ଼ୀକୁ ଛାଞ୍ଚୁଲ ପିଟିକି ପିଟାପିଟି କରେ। ମୋ ସାଙ୍ଗେ ଯେତିକି ମୁଁ ପଚାରିକି ବୁଝିଛି, ସେ କହିଲା ମୋତେ ସେ ମାରଧର କରେ, ଆଉ ସିଏ କୁହେ ମୋ କାମ ତୁ କର, ଇଏ ବୟସ ହେଲାଣି କିଛି କରିପାରେନି, ଆଉ ସେଇଥିପାଇଁ ତ ମାରଧର କରନ୍ତି। ମୁଁ FIR ଦେଇଆସିଛି, ତାର ମୁଁ ଆମ ଘରେ ଯେହେତୁ ବାରଣ୍ଡା ରହିଛି, ଆମ ସ୍ତ୍ରୀ କି ମୋତେ ବି ସେ ଗାଳି ଗୁଲଜ କରେ ବହୁତ ଅସୁବିଧାରେ, ହଁ ଆମକୁ ବି ଧମକ ଦେଉଛି, ତତେ ଖରାପ ମାରିମୁ ପିଟିମୁ ଗାଡ଼ି ଚଢ଼େଇଦେମୁ, ସେଇ ବସ୍ ଚଲାଏ ତ, ଏଇଭଳି ସେ ଧମକ ବି ଆମକୁ ଦେଉଛି। ଭଦ୍ରକରୁ ପାର୍ଥସାରଥି ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।